ହାଏ ପିଲାମାନେ, ଆମର ଏହି ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। କିଛି ମଜାଦାର ଉପାୟରେ ପାଠ ପଢ଼ିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓ ହୋ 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 ହୋ, କି ଖରାରେ ବାପା, ଜମା ସହି ହଉନି, ମୁଣ୍ଡ ଝାଇଁ ମାରି ଯାଉଛି। ଇଏ ସୂର୍ଯ୍ୟ କ'ଣ ଦିନକୁ ଦିନ ପାଖକୁ ପଳେଇ ଆସିଲେ ନା କ'ଣ ବା, ଏତେ ଖରା? ଏଇ ଖରାରେ ଜେଜ କୁଆଡ଼େ ଯାଇଥିଲ କି? ବିଲ ଆଡ଼େ ପରା ଯାଇଥିଲି। ଏ ଖରା କ'ଣ କିଛି କରେଇ ଦଉଛି? ଏତେ ଖରା ହଉଛି ଯେ କିଛି କାମ କରେଇ ଦଉନି। ହଉ ହଉ, ତୁ କ'ଣ କରୁଛୁ ବା ବସିକି ଏଠି? ଜେଜେ, ମୁଁ ପରା ବସିକି ଏଠି ଆମ ସୌରଜଗତ ବିଷୟରେ ପଢ଼ୁଥିଲି। ସୌରଜଗତ, ଆମ ସୂର୍ଯ୍ୟଙ୍କ ବିଷୟରେ ପଢ଼ୁଥିଲୁ? କହିଲୁ କହିଲୁ, କ'ଣ ସବୁ ପଢ଼ିଲୁ? ସୂର୍ଯ୍ୟ ଏବଂ ଏହାର ଚାରିପଟେ ଘୁରୁଥିବା ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜ ଇତ୍ୟାଦିକୁ ନେଇ ସୌରଜଗତ ଗଠିତ। 8ଟି ଗ୍ରହ ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ସୂର୍ଯ୍ୟଙ୍କୁ ଅଣ୍ଡାକାର ପଥରେ ପରିକ୍ରମା କରନ୍ତି। ଆଗରୁ ଗ୍ରହ କୁହାଯାଉଥିବା ପ୍ଲୁଟୋକୁ ଏକ ଗ୍ରହର ମାନ୍ୟତାରୁ ବାହାର କରି ବାମନ ଗ୍ରହ କୁହାଯାଉଛି। ଆଚ୍ଛା, ଏମିତି କଥା। ହଉ, ଆଉ କ'ଣ ଜାଣିଛୁ କହିଲୁ ଦେଖି, ଶୁଣିବା। ସୂର୍ଯ୍ୟଙ୍କ ମହାକର୍ଷଣ ବଳ ଯୋଗୁଁ ଏହି ସବୁ ବସ୍ତୁ ତାର ଚାରିପଟେ ପରିକ୍ରମଣ କରନ୍ତି। ସୌରଜଗତର ଏକମାତ୍ର ତାରକା ହେଉଛି ସୂର୍ଯ୍ୟ। ବସ୍ତୁତ୍ୱ, ଉଜ୍ଜ୍ୱଳତା, ତାପମାତ୍ରା ଓ ଆକାର ଦୃଷ୍ଟିରୁ ଏହା ଏକ ସାଧାରଣ ତାରକା। ଆଚ୍ଛା। ସୂର୍ଯ୍ୟର ବ୍ୟାସ ପୃଥିବୀର ବ୍ୟାସର ପ୍ରାୟ 109 ଗୁଣ ଅଧିକ ଏବଂ ଏହାର ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱର ପ୍ରାୟ 3 ଲକ୍ଷ ଗୁଣ ଅଧିକ। ଆଚ୍ଛା। ସୂର୍ଯ୍ୟ ତାର ପରିବାରକୁ ନେଇ ଆକାଶଗଙ୍ଗା ବା ମିଲ୍କି we ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ ପରିକ୍ରମା କରୁଛି। ସୂର୍ଯ୍ୟ ନିଜ ଅକ୍ଷ ଚାରିପାଖରେ 25 ଦିନରେ ଥରେ ଆବର୍ତ୍ତନ କରେ। ଓହୋ। ଏହାର ମୁଖ୍ୟ ଉପାଦାନ ହେଉଛି ହାଇଡ୍ରୋଜେନ୍ ଓ ହିଲିୟମ୍। ଏହା ବ୍ୟତୀତ ଏଠାରେ ପ୍ରାୟ 60ଟି ଅନ୍ୟାନ୍ୟ ମୌଳିକ ରହିଥିବାର ସୂଚନା ମିଳିଛି। ସତରେ ନା କ'ଣ? ହଁ ଜେଜେ। ଏହାର ବାହ୍ୟସ୍ତରର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ହୋଇଥିଲା ବେଳେ କେନ୍ଦ୍ରସ୍ଥଳର ତାପମାତ୍ରା ପ୍ରାୟ 2 କୋଟି ଡିଗ୍ରୀ ସେଲସିୟସରୁ ବେଶୀ ହୋଇଥାଏ। ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ପୃଥିବୀରେ ମିଳୁଥିବା ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ। ହେ, ଆମ ନାତି ଟୋକା କେତେ କଥା ଜାଣିଗଲାଣି ଆଉ। ହଁ ଜେଜେ, ଆରଥରକୁ ମୁଁ ତୁମକୁ ସମସ୍ତ ଗ୍ରହ ବିଷୟରେ କହିବି। ଆଚ୍ଛା ହଉ, ତମେ ପିଲେମାନେ ସବୁ ମୋ ନାତି ଟୋକା ଭଳି ମନ ଦେଇ ପାଠ ପଢ଼। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବ। ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ।